ରେଳର ଲାଇନ ଲୋକାର୍ପଣ କରିଲେ। ସୁକିନ୍ଦା ଅନୁଗୁଳ ଦୁଇଟି ଶିଳ୍ପାଞ୍ଚଳରେ ଆମ ସବୁଠି ରେଳ ଲାଇନର ଦୁଇଟି ଶିଳ୍ପାଞ୍ଚଳ ସହ ଆଗାମୀ ଦିନରେ ସବୁଠୁ ଅଧିକା ଲାଭ ଆମର କାମାକ୍ଷାନଗର ସବ୍ଡିଭିଜନ ହିଁ ପାଇବ। ଭୁବନ ବ୍ଲକ, କାମାକ୍ଷାନଗର ବ୍ଲକ, ପର୍ଜନ ବ୍ଲକ, ଏ ତିନିଟି ଯାକ ବ୍ଲକ ବ୍ରାହ୍ମଣୀ ନଦୀ କୂଳ ଏନ୍ଏଚ୍ ମଝିରେ ରେଳ ଲାଇନ ଆଗ ପଛ ହୋଇକି ଯାଉଛି। ଇଏ ମେ ମାସରେ ପ୍ରଧାନମନ୍ତ୍ରୀ ଏହାକୁ ଲୋକାର୍ପିତ କଲେ ଆଉ ଜୁନ୍ ମାସରେ ଆଜି ଆମର କାମାକ୍ଷାନଗରର ବିକାଶର ବହିରେ ଆଉ ଗୋଟେ ନୂଆ ପୃଷ୍ଠା ଲେଖାଗଲା, ଗୋଟେ ବସୁଧା କମ୍ୟୁନିଟି ରେଡିଓ ସେଣ୍ଟର ଲୋକାର୍ପିତ ହେଲା। ଏଇଠି ଆମର ଅନ୍ସାରୀ ଭାଇ ଆଉ ସଫିକ ବାବୁ ତଥା ଶିଶିର ବାବୁ ଆଉ ସୁରେଶ ବାବୁ ଏଇ ଯେଉଁ ବୈଠକ ଏଇ ମିଟିଂ ସମ୍ପର୍କରେ ଆପଣଙ୍କୁ ଅବଗତ କରାଉଥିଲେ, ରେଡିଓର 90 ଫ୍ରିକ୍ୱେନ୍ସିରେ ଆପଣମାନଙ୍କୁ ଶୁଣାଉଥିଲେ ଏସବୁ କଥାକୁ। ଏ କମ୍ୟୁନିଟି ରେଡିଓ ସମ୍ପର୍କରେ ଆପଣଙ୍କୁ ବୁଝାଉଥିଲେ କ'ଣ କ'ଣ ହୋଇପାରିବ। ମୋର ଦୁଇଟି ଅପେକ୍ଷା ଶିଶିର ବାବୁଙ୍କ ପାଖରୁ, ଆମର କାମାକ୍ଷାନଗର ସବ୍ଡିଭିଜନରେ ପ୍ରତି ଗାଁରେ ତାର ନିଜସ୍ୱ ବିଶେଷତା ଅଛି, କେଉଁଠି ବୀରଗାଥା ଅଛି, କେଉଁଠି ସାହିତ୍ୟ ଅଛି, କେଉଁଠି ସଂସ୍କାର ଅଛି, କେଉଁଠି ବହୁତ ମାନେ ପାଖାପାଖି ଶତାବ୍ଦୀ ଶତାବ୍ଦୀ ପୂର୍ବର ପ୍ରାଚୀନ କୀର୍ତ୍ତିରାଜି ଅଛି। ଆମର ଏଠି ପର୍ଜନ ଅଞ୍ଚଳରେ ଅଷ୍ଟଶମ୍ଭୁ, ଇଏ ଶତାବ୍ଦୀ ଶତାବ୍ଦୀ ପୂର୍ବର ଗୋଟିଏ ପ୍ରତୀକ। ଆମ ଅଞ୍ଚଳରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆଜିର ସାମାଜିକ ଜୀବନରେ ବି ବହୁତ ପ୍ରତିଷ୍ଠିତ ସ୍ଥାନ ଲାଭ କରିଛନ୍ତି, ଏ ସବୁକୁ ଏ ରେଡିଓରେ ସ୍ଥାନ ଦେବେ। ଯେଉଁ ସମାଜ ତାର ପୂର୍ବଜ ତାର ଇତିହାସ ତାର ପରିବେଶ ସମ୍ପର୍କରେ ଗର୍ବ ନ କରି ଶିଖିଛି ତାଦ୍ୱାରା ବଡ଼ କାମ ହେବନି। କାମାକ୍ଷାନଗର ଅଞ୍ଚଳ ଢେଙ୍କାନାଳ ଜିଲ୍ଲା ଆମର ବଡ଼ କାମ କରିବାର ଜିଲ୍ଲା, ନହେଲେ ଏହି ସବ୍ଡିଭିଜନର ପିଲା ବାଜି ରାଉତ ନୀଳକଣ୍ଠପୁର ଘାଟରେ 12 ବର୍ଷ ବୟସରେ ବୁଝିପାରିଥିଲା ଯେ ଯେଉଁ ଗୋରାମାନେ ଡଙ୍ଗା ଏପଟକୁ ଆଣିଲେ ଆମର ରାଜ୍ୟ ଦେଶର କ୍ଷତି ହେବ, ସମାଜର କ୍ଷତି ହେବ, ମୁଁ ଗୁଳି ଖାଇକି ପଛେ ତାଙ୍କୁ ଛାଡ଼ିବିନି। ଏଇଟା ବଡ଼ ବିକଳ୍ପନାର ଗୋଟିଏ ପ୍ରତିଫଳନ। ତେଣୁ ବଡ଼ ହେବା ପାଇଁ ହେଲେ ବଡ଼ ଭାବିବା ପାଇଁ ପଡ଼ିବ, ବଡ଼ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ, ତା ପାଇଁ ଅନୁଭବ କରିବା ପାଇଁ ପଡ଼ିବ। ରେଡିଓ ବସୁଧା ଆମକୁ ଏ ଅନୁଭବକୁ ସହ ଆମକୁ ଯୋଡ଼ିବ, ଏଇଟା ମୋର ପୁରା ବିଶ୍ୱାସ ଆଉ ମୋର ଶୁଭେଚ୍ଛା। ଆପଣ ଏ କାମକୁ ଏଠି ଯୋଡ଼େଇବେ। ବହୁତ କଳାକାର ଏଠି ଅଛନ୍ତି, ବହୁତ କଥା ଅଛି, ବହୁତ କାହାଣୀ ଅଛି, ବହୁତ ଅନୁଭୂତି ଅଛି। ଏଗୁଡ଼ିକ ଏଇଠି ଅନୁସାରେ ବାବୁ କହୁଥିଲେ 30 ଭାଷା, 30 ଭାଷା ନୁହେଁ, ଆମ ଦେଶରେ ପାଖାପାଖି 2000 ଭାଷା କୁହାଯାଏ। ଭାଷାଟା ଅନୁସାରୀ ବାବୁ ସ୍ଥାନୀୟ ନୁହେଁ, ଏବେ ତ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ଶିକ୍ଷା ନୀତିରେ କହିଲେ ସବୁ ଭାଷାଗୁଡ଼ିକ ହେଲେ ରାଷ୍ଟ୍ରୀୟ ଭାଷା। ଆପଣ ଧୀରେ ଧୀରେ ଭାରତର ସବୁ ଭାଷାକୁ ତେଲୁଗୁ ମାଲାୟାଲମ ତାମିଲ ଭାଷାକୁ ବି ଯଦି ଧୀରେ ଧୀରେ ଆପଣ ଦିନେ 2 ଦିନ ଅନୁମାନ କରିବେ ଆପଣ 10ଟା ଖଣ୍ଡେ ଶବ୍ଦ ତାକୁ ବୁଝିପାରିବେ। ଭାବ ଭାଷା ଭିତରେ ଆମ ଦେଶରେ ବହୁତ ସମାନତା ଅଛି। ଓଡ଼ିଆ ଭାଷାକୁ ଭାରତରେ ଗୁଜୁରାଟୀମାନେ ସହଜରେ ବୁଝିପାରିବେ କାରଣ ତାଙ୍କ ଭାଷାଟା ଆମ ଭଳିଆ। ଆସାମ ବଙ୍ଗାଳ ଏସବୁ ଅଞ୍ଚଳରେ ବହୁତ ଫରକ ଲୋକ ଆମକୁ କେବେ କେବେ କହେ ଏଗୁଡ଼ା ସବୁ ଗୋଟିଏ ପ୍ରକାର ଭାଷା କି, ଭାଷାରେ ଅନେକ ସମାନତା ଅଛି। ଆଉ ଇଏ ରେଡିଓ ବସୁଧା ଇଏ ଭାଷାର ବିଶେଷତାକୁ ଲୋକ ଭାଷାକୁ ଲୋକ ସମସ୍ୟାକୁ ଲୋକ ଅଭିବ୍ୟକ୍ତିକୁ ସାମ୍ନାକୁ ଆଣିବ, ଏଇଟା ମୋର ପୁରା ବିଶ୍ୱାସ। ଆଜି ନୂଆ ନୂଆ କଥା ହେଉଛି, କ୍ଷଣ କ୍ଷଣରେ ନୂଆ ନୂଆ କଥା ହେଉଛି। ମୁଁ ଏବେ ଅନୁସାରୀ ବାବୁକୁ ବୁଝୁଥିଲେ ଫ୍ରିକ୍ୱେନ୍ସି କାହା ସାଙ୍ଗରେ କମ୍ପିଟ୍ କରିବ, ରେଡିଓ ଫ୍ରିକ୍ୱେନ୍ସି ଶବ୍ଦର ତରଙ୍ଗ ଇଣ୍ଟରନେଟ୍ ସାଙ୍ଗରେ କମ୍ପିଟିସନ କରିବ, ଏଥିରେ ଚିତ୍ର ଆସିବ ନାହିଁ, ଇଣ୍ଟରନେଟ୍ରେ ଚିତ୍ର ବି ଆସିଯିବ। ଏଇଠି
ଯଦି କିଏ ଜଣେ ବନ୍ଧୁ ଏହାକୁ ଚାହିଁବ ଇଏ ଫଟୋକୁ ଏବେ ଯଦି ଆମେ ଅନୁମାନ କରିବା ଏବେ ପୂର୍ବରେ ଥିବା ଜାପାନରେ ଆପଣ 4 ଘଣ୍ଟା ଖଣ୍ଡେ ମିଶେଇ ଦିଅନ୍ତୁ ଏବେ ସନ୍ଧ୍ୟା 4ଟା ହେଇଛି 5ଟା ହେଇଛି ସେଠି ରାତି 9ଟା ହେବନି ଆପଣ ଏଇଠି ଆମେରିକା ଅଞ୍ଚଳକୁ ଗଲେ ଏଇଠୁ ଆପଣ 12-13 ଘଣ୍ଟା ଖଣ୍ଡେ ମାଇନସ୍ କରିଦିଅନ୍ତୁ ମାନେ ଏବେ ସେଠି ବୋଧହୁଏ ଭୋର ହଉଥିବ ଆଜିର ସଞ୍ଚାରର ଦୁନିଆରେ ହୁଏତ ଆଜି ଆମେ ଇଏ କମ୍ୟୁନିଟି ରେଡିଓରେ 15 କିଲୋମିଟର ଭିତରେ କଥାବାର୍ତ୍ତା ହେବା ଆଜି ଟେକ୍ନୋଲୋଜି ଏତେ ସହଜ ହୋଇସାରିଲାଣି ଇଣ୍ଟରନେଟ୍ ମାଧ୍ୟମରେ ଇଏ ରେଡିଓ ବସୁଧାର ପ୍ରସିଦ୍ଧି ଜାପାନରୁ ଆରମ୍ଭ କରିକି ସିଆଟେଲ୍ ପର୍ଯ୍ୟନ୍ତ ଟୋକିଓରୁ ସିଆଟେଲ୍ ପର୍ଯ୍ୟନ୍ତ ବିଭିନ୍ନ ଦେଶ ଦିନର ବିଭିନ୍ନ ସମୟରେ ଏହାକୁ ଆଜି ପ୍ରସାରିତ ବି ହେଉଥାଇପାରେ ଇଏ ଶବ୍ଦର ଏତେ ଟେକ୍ନୋଲୋଜିର ଏତେ ସଞ୍ଚାରର ଏତେ କ୍ଷମତା ହୋଇସାରିଲାଣି ତା ଭିତରେ ଇଏ ଲୋକାଲର ବି ମହତ୍ତ୍ୱ ଅଛି ବଣମଲ୍ଲିକୁ ପ୍ରଥମେ ଖୋଜି ଆଣିବାର କାମ ଏହି ରେଡିଓ ବସୁଧା ମାଧ୍ୟମରେ ହେବ ଏ ଅଞ୍ଚଳର ସମସ୍ୟା ଅଞ୍ଚଳର ଅଭିବ୍ୟକ୍ତିକୁ ଆପଣମାନେ ଆଗାମୀ ଦିନେ ସଫଳତା ସହ ପରିପ୍ରକାଶ କରାଇବେ ଆମ ଅଞ୍ଚଳକୁ ଆଗକୁ ନେବାରେ ସହାୟକ ହେବେ ଏ ବିଶ୍ୱାସ ମୋର ପୁରା ଏ ଟିମ୍ ଉପରେ ଅଛି ମୁଁ ଆଉ ଥରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଜି ଯେଉଁ ବନ୍ଧୁମାନେ ଇଏ ବୌଦ୍ଧିକ କାର୍ଯ୍ୟକ୍ରମରେ ସାମିଲ ହୋଇକି କାମାକ୍ଷା ନଗରର ମର୍ଯ୍ୟାଦା ବଢ଼ାଇଲେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଅନେକ ଅନେକ ଶୁଭେଚ୍ଛା ଜୟ ଜଗନ୍ନାଥ